ଦୁର୍ନୀତିର ସ୍ୱାଦ ଯେ କେତେ ମିଠା ଏବଂ ତାର ବାସ୍ନାର ଚହଟରେ ବଶୀଭୂତ ହୋଇଯାନ୍ତି ସରକାରୀ ବାବୁମାନେ। ଆଜି ଦେଖନ୍ତୁ ଆମର ଏହି ରିପୋର୍ଟ। ରାତି ପାହିଲେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ କର୍ମର ଫଳ ତ ଭୋଗିବାକୁ ପଡ଼ିବ। ଗିରଫ ହେଲେ କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆଜି ଚାକିରିରୁ ରିଟାୟାର୍ଡ କରିଥାନ୍ତେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତକାଲି ଚଢ଼ଉ କରିଥିଲା ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ରେଡ୍ ହୋଇଥିଲା। ଘରୁ କେବଳ ନଗଦ 2,56,00,000 ଟଙ୍କା ସହ ବୈକୁଣ୍ଠଙ୍କର ଗୋଟିଏ ବହୁତଳ କୋଠା, 2ଟି ଫ୍ଲାଟ୍, 7ଟି ବହୁମୂଲ୍ୟ ପ୍ଲଟ୍, 1.5 କୋଟିରୁ ଅଧିକ ଟଙ୍କାର ଜମାରାଶି ମିଳିଥିଲା। ସେହିପରି ସେୟାର ଓ ମ୍ୟୁଚୁଆଲ ଫଣ୍ଡରେ 2,70,00,000 ଟଙ୍କାର ନିବେଶ ରହିଥିବା ବେଳେ 1 କିଲୋ 100 ଗ୍ରାମ ସୁନା, 15ଟି ବିଦେଶୀ ଦାମୀ ଘଣ୍ଟା ରହିଛି। ଏବେ ବି ସମ୍ପତ୍ତିର ଆକଳନ ଚାଲିଛି। 1991 ସେପ୍ଟେମ୍ବର 30 ତାରିଖରେ ବୈକୁଣ୍ଠନାଥ ଷଡ଼ଙ୍ଗୀ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର ଭାବେ ପ୍ରଥମେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପଞ୍ଚାୟତିରାଜ ବିଭାଗରେ ଯୋଗ ଦେଇଥିଲେ। 1999 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚାକିରି କରିବା ପରେ 1999 ଅକ୍ଟୋବର 15 ତାରିଖରେ ଚାକିରି ନିୟମିତ କରିଥିଲା। ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ PWDରେ ପୋଷ୍ଟିଂ ହୋଇଥିଲା। 2012 ପର୍ଯ୍ୟନ୍ତ ସେ ତାଳଚେରରେ ରହିଥିଲେ। 2014ରେ ପଦୋନ୍ନତି ସହ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବେ 8 ମଲ୍ଲିକ RD ଡିଭିଜନକୁ ବଦଳି ହୋଇଥିଲା। 2016 ଅକ୍ଟୋବରରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟକୁ ପଦୋନ୍ନତି ହୋଇଥିଲା। 2023 ଜାନୁଆରୀରେ ଆଡିସନାଲ ଚିଫ୍ ଇଞ୍ଜିନିୟର ଓ ଚଳିତ ବର୍ଷ ଫେବୃଆରୀ ମାସରୁ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। ଏପରି ଅନ୍ୟାୟ, ଅତ୍ୟାଚାରୀ ଏବଂ ଭ୍ରଷ୍ଟାଚାରୀମାନେ ରାଜ୍ୟକୁ ଶୋଷଣ କରି ଚାଲିଥିବାରୁ ରାଜ୍ୟ ତଳକୁ ତଳକୁ ଖସି ଚାଲିଛି। ଦେଖାଯାଉ ଚଳିତ ସରକାର ଏହି ଭ୍ରଷ୍ଟାଚାର ବିରୁଦ୍ଧରେ କିପରି ନୀତି ଅବଲମ୍ବନ କରୁଛନ୍ତି ଏବଂ ଆଗକୁ ରାଜ୍ୟ କେଉଁ ଦିଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।